ମା ମା ତୁମେ ଆମକୁ କୁଆଡେ ନେଇ ଯାଉଛ? ଆରେ ପିଲାମାନେ, ଆମେ ଜଙ୍ଗଲକୁ ଯାଉଛେ। ଲାଲି ତାର 5ଟି ଛୁଆଙ୍କୁ ନେଇ ଜଙ୍ଗଲ ଆଡ଼କୁ ଯାଉଥାଏ। କିଛି ଦୂର ଗଲା ପରେ ସେମାନଙ୍କର ଟୁନି ଚଢ଼େଇ ସହ ଦେଖା ହୁଏ। ଆରେ ପିଲାମାନେ, ଏଇ ଗଛ ମୂଳେ ଟିକେ ବସି ପଡ଼। ସେହି ଗଛ ଉପରେ ଟୁନି ଚଢ଼େଇ ରହୁଥାଏ। ସେମାନଙ୍କୁ ଦେଖି ଟୁନି ତଳକୁ ଆସେ। ଆରେ ଭଉଣୀ, ତୁମେ ଏ ପିଲାମାନଙ୍କୁ ନେଇ କୁଆଡେ ଯାଉଛ? ଆମେ ଜଙ୍ଗଲକୁ ଯାଉଛୁ। ହେଲେ ତୁମେ ଗାଁ ଛାଡି ଜଙ୍ଗଲକୁ କଣ ପାଇଁ ଯାଉଛ? ଗାଁ ଗଣ୍ଡାରେ ଆମକୁ ସମସ୍ତେ ସବୁବେଳେ ବାଡ଼େଇଲେ। ମୋ ପିଲାମାନଙ୍କର ଗୋଡ଼ ଛୋଟା କରିଦେଲେ। ସେଥିପାଇଁ ମୁଁ ଆଉ ଗାଁରେ ରହିଲିନି। ଭଉଣୀ, ତୁମେ ସିନା ଗାଁରେ ରହିଲନି, ହେଲେ ଜଙ୍ଗଲରେ ବହୁତ ବଡ଼ ବଡ଼ ବାଘ ଅଛନ୍ତି। ତୁମେ ଏଠି ଟିକେ ଜଗି ରଖି ଚଳିବ। ଶୁଣ ଭଉଣୀ, ଏଇଠି ଗୋଟିଏ ଗୁମ୍ଫା ଅଛି। ତା ଭିତରେ କେହି ରହୁନାହାନ୍ତି। ତୁମେ ଏଇଠି ରହିଯାଅ, ସେ ଜଙ୍ଗଲ ଭିତରକୁ ଯାଅ ନାହିଁ। ତାପରେ ଲାଲି ଟୁନି ଗଛ ପାଖରେ ଥିବା ସେଇ ଗୁମ୍ଫାରେ ରହିଯାଏ। ଏମିତି କିଛି ଦିନ ବିତିଯାଏ। ଗୋଟେ ଦିନ ଲାଲି ଖାଇବା ଖୋଜି ଖୋଜି ଜଙ୍ଗଲରେ ଏଣେ ତେଣେ ବୁଲୁଥାଏ। ଆଉ ଏତିକି ବେଳେ ତାକୁ ଏକ ବିଲୁଆ ଦେଖିଦିଏ। ଆରେ ଆରେ, ଇଏ ଏଠି ବୁଲୁଛି ମାନେ ତା ଛୁଆଙ୍କୁ ବି ନେଇକି ଆସିଥିବ। ଏଇ କଥାଟା ହୁଜୁରଙ୍କ କାନରେ ପଡ଼ିବା ଦରକାର। ହୁଜୁର, ଜଙ୍ଗଲକୁ ଗୋଟିଏ ନୂଆ ଖାଦ୍ୟ ଚାଲି ଆସିଛି। ଗୋଟିଏ ମା କୁକୁରକୁ ମୁଁ ଜଙ୍ଗଲରେ ଦେଖିଲି, ହେଲେ ତା ଛୁଆଙ୍କୁ ଦେଖିନି। ଆମେ ତା ମାଆକୁ ମାରିଦେଲେ ଛୁଆ ଆପେ ଆପେ ଚାଲି ଆସିବେ। ଛୁଆଙ୍କ ମାଂସ ଭାରି ନରମ, ବଢ଼ିଆ ଲାଗିବ। ହଉ ବିଲୁ, ଆଜି ପାଇଁ ତାଙ୍କୁ ବଞ୍ଚିବାକୁ ଦେ। ସେ ମଜାରେ ରୁହନ୍ତୁ। କାଲି ତାଙ୍କ କାମ ତମାମ କରିବା। ଏପଟେ ଲାଲି ତା ଛୁଆଙ୍କ ପାଇଁ ଖାଦ୍ୟ ନେଇକି ସେ ଗୁମ୍ଫାକୁ ଆସେ। ଆରେ ପିଲାମାନେ, ଆଜି ତୁମ ପାଇଁ ମୁଁ ବଢ଼ିଆ ଖାଦ୍ୟ ନେଇକି ଆସିଛି। ସେ ଗାଁରେ ଥିଲାବେଳେ ଆମକୁ ଟିକେ ବି ଆଇଁଷ ଖାଇବାକୁ ମିଳୁନଥିଲା, ହେଲେ ଜଙ୍ଗଲରେ ବଢ଼ିଆ ଆଇଁଷ ମିଳୁଛି। ବଢିଆ ଲାଗୁଛି। ମା, ତୁମେ ଆମ ପାଇଁ ସବୁଦିନ ଏମିତିଆ ଖାଦ୍ୟ ଆଣିବ। ହଉ ଠିକ୍ ଅଛି, ଏବେ ରାତି ହୋଇଗଲାଣି। ଚାଲ ଶୀଘ୍ର ଖାଇ ଶୋଇପଡ଼ିବା। ତା ପରଦିନ ସକାଳ ହୁଏ, ଆଉ ଲାଲି ତା ପିଲାମାନଙ୍କ ପାଇଁ ଖାଦ୍ୟ ଆଣିବାକୁ ବାହାରିଯାଏ। ପିଲାମାନେ, ତୁମେମାନେ ଏଇଠି ଖେଳୁଥିବ। ଏ ଗୁମ୍ଫା ଛାଡ଼ି କୁଆଡ଼େ ବି ଯିବନି। ଆରେ ଲାଲି ଭଉଣୀ, ଏତେ ସକାଳୁ ସକାଳୁ କୁଆଡେ ବାହାରିଲ? ହଁ ଟୁନି, ମୁଁ ଯାଉଛି ପିଲାମାନଙ୍କ ପାଇଁ କିଛି ଖାଦ୍ୟ ଆଣିବାକୁ। ତୁମେ ଟିକେ ମୋ ପିଲାଙ୍କୁ ଜଗିଥିବ। ହଉ ଲାଲି ଭଉଣୀ, ମୋ ଝିଅ କୁନି ସେମାନଙ୍କୁ ଜଗିଥିବ, କାରଣ ମୁଁ ବି ଖାଦ୍ୟ ଆଣିବାକୁ ଯିବି। ଚାଲ ଆମେ ସାଙ୍ଗ ହୋଇ ଖାଦ୍ୟ ଆଣିବାକୁ ଯିବା। କୁନି, ତୁ ପିଲାମାନଙ୍କ ସହ ଖେଳୁଥିବୁ ଆଉ ତାଙ୍କୁ ଜଗିଥିବୁ। ହଁ ମା, ତୁମେ ଯାଅ, ମୁଁ ଏମାନଙ୍କୁ ଜଗିବି, କୁଆଡେ ବି ଛାଡ଼ିବିନି। ତାପରେ ଲାଲି ଓ ଟୁନି ସେଠାରୁ ଚାଲିଯାଆନ୍ତି। କିଛି ବାଟ ଗଲା ପରେ ଲାଲି ତାର ଖାଦ୍ୟ ପାଇଯାଏ। ଟୁନି, ମୋତେ ଖାଦ୍ୟ ମିଳିଗଲା। ହଉ ଲାଲି ଭଉଣୀ, ତୁମେ ଏବେ ଘରକୁ ଯାଅ, ପିଲାମାନଙ୍କୁ ଦେଖିବ। ଏହା କହି ଟୁନି ଆଗକୁ ଚାଲିଯାଏ। ଲାଲିକୁ ସିନା ଖାଦ୍ୟ ମିଳିଯାଏ, ହେଲେ ସେହି ଖାଦ୍ୟ ତା ପାଇଁ କାଳ ହୁଏ। କାରଣ ବାଘ ଆଉ ବିଲୁଆ ତାକୁ ମାରିବା ପାଇଁ ସେଠାରେ ସେଇ ମାଂସ ଖଣ୍ଡକୁ ପକେଇଥାନ୍ତି। ଲାଲି ସେ ମାଂସକୁ ଧରି ସେଠାରୁ ଯେମିତି ଆସିଛି, ବାଘ ଓ ବିଲୁଆ ସେଠାକୁ ଦୌଡ଼ି ଆସି ତାକୁ କାମୁଡ଼ି ଧରନ୍ତି। ତୁ ଆଜି ମରିବା ପାଇଁ ଆମ ହାବୁଡ଼ରେ ପଡ଼ିଛୁ। ଆମେ ଆଜି ତ ଛୁଆଙ୍କୁ ଖାଇବୁ। ଏହା କହି ସେମାନେ ଲାଲିକୁ ମାରିଦିଅନ୍ତି, ଆଉ ତା ପିଲାକୁ ଖୋଜିବାକୁ ଯାଆନ୍ତି। ଏପଟେ ଟୁନି ତାର ଖାଦ୍ୟ ଆଣିସାରି ଘରକୁ ଫେରିଲା ବେଳକୁ ଲାଲିକୁ ପଡ଼ିଥିବାର ଦେଖେ। ଆରେ ଲାଲି ଭଉଣୀ, ତୁମର ଏ ଅବସ୍ଥା କିଏ କଲା? ଏସବୁ କଣ ହେଇଗଲା? ଲାଗୁଛି ସେ ବାଘ ଆଉ ବିଲୁଆ ଏସବୁ କରିଛନ୍ତି। ମତେ ଏବେ ଶୀଘ୍ର ଘରକୁ ଯିବାକୁ ପଡ଼ିବ, ନହେଲେ ସେମାନେ ସେ ଛୁଆଙ୍କୁ ମାରିଦେବେ। ଏହା କହି ଟୁନି ସେଠାରୁ ଶୀଘ୍ର ଉଡ଼ିଯାଏ, ଆଉ ସତକୁ ସତ
ବାଘ ଓ ବିଲୁଆକୁ ବାଟରେ ଦେଖେ। ଆରେ ସତରେ ତ ଏମାନେ ସେଇଆଡ଼େ ଯାଉଛନ୍ତି। ସେ ଶୀଘ୍ର ଲାଲିର ଛୁଆମାନଙ୍କ ପାଖକୁ ଯାଏ। ଆରେ ପିଲେମାନେ, ତୁମେ ଶୀଘ୍ର ଗୁମ୍ଫାକୁ ଚାଲିଯାଅ, ନହେଲେ ସେମାନେ ତୁମକୁ ମାରିଦେବେ। ଟୁନି ସେମାନଙ୍କୁ ଗୁମ୍ଫା ଭିତରକୁ ପଠେଇ ଦେଇ ତାଙ୍କ କବାଟ କିଳିଦିଏ। ପିଲାମାନେ, ମୁଁ ନ କହିବା ପର୍ଯ୍ୟନ୍ତ ତୁମେ ବାହାରକୁ ବାହାରିବନି। ତାପରେ ଟୁନି ଓ କୁନି ଉପରକୁ ଉଡ଼ି ଆସନ୍ତି। ଆରେ ମା, କଣ ହେଲା? ତୁମେ ଏମିତି ବ୍ୟସ୍ତ କଣ ପାଇଁ ହେଉଛ? ଆଲୋ କୁନି, ସେ ବାଘ ଆଉ ବିଲୁଆ ଲାଲି ମାଉସୀକୁ ମାରି ଦେଇଛନ୍ତି, ଆଉ ଏ ପିଲାଙ୍କୁ ଖାଇବାକୁ ଆସିଛନ୍ତି। ଏହି ସମୟରେ ବାଘ ଓ ବିଲୁଆ ସେଠାରେ ଆସି ପହଞ୍ଚି ଯାଆନ୍ତି। ଆରେ ବିଲୁ, ଛୁଆ କାହାନ୍ତି? କଣ କୁଆଡେ ଉଭେଇ ଗଲେ ନା କଣ? ହୁଜୁର, ମତେ ଲାଗୁଛି ଛୁଆମାନେ ବୋଧେ କୋଉଠି ଲୁଚି ଯାଇଛନ୍ତି। ସେ ଦୁଇଜଣ ଲାଲିର ଛୁଆକୁ ଖୋଜୁଥାନ୍ତି। ଏତିକି ବେଳେ ଲାଲିର ଗୋଟିଏ ଛୁଆ ଜୋରରେ ପାଟି କରିବାକୁ ଲାଗେ। ଟୁନି ମାଉସୀ, ଆମ ମା କୁଆଡେ ଗଲା? ସେ ଆମ ପାଇଁ କେତେବେଳେ ଖାଇବାକୁ ଆଣିବ? ଆରେ ହେ ହୁଜୁର, ଛୁଆ ଗୁଡ଼ାଏ ଗୁମ୍ଫାରେ ଅଛନ୍ତି। ହେଲେ ଏଠି ତ କବାଟ ଲାଗିଛି, ଆମେ ତା ଭିତରକୁ କେମିତି ଯିବା? ହୁଜୁର, ତମେ ଚିନ୍ତା କରନି, ମୁଁ ସେ ବାଟ ଜାଣିଛି। ଆରେ ମା, ଏ ପିଲାମାନେ ତ ଧରା ପଡ଼ିଗଲେ। ଆମେ ଏବେ କଣ କରିବା? ତୁ ଦେଖ, ମୁଁ ଏବେ କଣ କରୁଛି। ଏହା କହି ଟୁନି ଗଛରେ ବାନ୍ଧିକି ରଖିଥିବା ଡାଳକୁ ତାଙ୍କ ଉପରକୁ ପକାଏ। ଡାଳ ସବୁ ତାଙ୍କ ଉପରେ ପଡ଼ିବା ଯୋଗୁଁ ସେମାନେ ସେଠାରୁ ଦୌଡ଼ି ପଳାନ୍ତି। ଇଲୋ ମାଲୋ, ମୋ ଅଣ୍ଟା ଭାଙ୍ଗିଗଲା ବୋଧେ। ଆରେ ବାପରେ, ଏ ଡାଳ ଗୋରା କୋଉଠୁ ଆସିଲା? ତାପରେ ଟୁନି ସେ ଗୁମ୍ଫାର କବାଟ ଯାଇ ଖୋଲିଦିଏ। ଟୁନି ମାଉସୀ, ଆମ ମା କୁଆଡେ ଗଲା? ସେ କେତେବେଳେ ଆସିବ? ଆରେ ପିଲାମାନେ, ତମ ମା ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କୁ ଏଇ ବାଘ ଆଉ ବିଲୁଆ ମାରି ଦେଇଛନ୍ତି। ହେଲେ କାହିଁକି ଟୁନି ମାଉସୀ? ସେ କାହିଁ ଆମ ମାଙ୍କୁ ମାରିଲେ? ସେମାନେ ତୁମମାନଙ୍କୁ ଖାଇବେ ବୋଲି ଆଗ ତୁମ ମାଙ୍କୁ ମାରିଦେଲେ। ତୁମେ ଚିନ୍ତା କରନି ରେ ପିଲେମାନେ, ଆଜିଠାରୁ ତୁମେ ହେଉଛ ମୋ ପିଲା। ମୁଁ ତୁମମାନଙ୍କୁ ଖାଇବାକୁ ଆଣିଦେବି। ସେହି ଦିନଠାରୁ ଟୁନି ଚଢ଼େଇ ଲାଲିର ପିଲାମାନଙ୍କୁ ତା ପାଖରେ ରଖେ ଆଉ ତାଙ୍କୁ ଖାଇବାକୁ ଆଣିଦିଏ। ସାଙ୍ଗମାନେ, ଭିଡିଓଟି କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଗୋଟିଏ ଲାଇକ୍ କରିଦିଅ। ଏହାର ଦ୍ୱିତୀୟ ଭାଗ ଦେଖିବା ପାଇଁ ଆମ ଚ୍ୟାନେଲ ଫୁଟକୁଲ ଟିଭିକୁ ସବସ୍କ୍ରାଇବ୍ କରିଦିଅ।